ସ୍ୱାଗତମ ଭାଇ ଭଉଣୀଙ୍କୁ। ମୁଁ ହେଉଛି ଅମୀର ଗୁରୁଜୀ। ଆମେ ପ୍ରଥମେ ଜାଣିବା ଜଳ। ପ୍ରସଙ୍ଗ ହେଉଛି ଜଳ ବଞ୍ଚିବାର ଏକ ସ୍ରୋତ ହେଉଛି। ବିଷୟ ବିଜ୍ଞାନ, ଶ୍ରେଣୀ ତୃତୀୟ। ପ୍ରଥମେ ଜାଣିବା ଆମେ ଜଳରେ ବସବାସ କରୁଥିବା ପ୍ରାଣୀମାନଙ୍କୁ। କଇଁଛ, ଇଲ୍, ପେଟୁ ମାଛ, ତାରା ମାଛ, ଡଲଫିନ୍, ଟୁପି ମାଛ, ସାର୍କ, ଅକ୍ଟୋପସ୍, କୁମ୍ଭୀର, ସମୁଦ୍ର ଘୋଡ଼ା ଇତ୍ୟାଦିଙ୍କୁ ଆମେ ସମୁଦ୍ରରେ ବସବାସ କରିଥିବାର ଦେଖିଛୁ। ଏମାନଙ୍କ ମଧ୍ୟରୁ ଅନେକ ଗୋଟିଏ ଉଭୟଚର ଅଟନ୍ତି। ତାପରେ ଆମେ ଜାଣିବା ଜଳକୁ ପ୍ରାଣୀ ଓ ଉଦ୍ଭିଦମାନେ କିପରି ବ୍ୟବହାର କରିଥାନ୍ତି। ଆମ ଶରୀରର ପ୍ରାୟ 70 ଭାଗ ହେଉଛି ଜଳ। ତରଳ ଝାଡ଼ା ହେଲେ ଦେହରୁ ଜଳୀୟ ଅଂଶ କମିଯାଏ, ଏଣୁ ସେ ସମୟରେ ଅଧିକ ପାଣି ପିଇବାକୁ ପଡ଼ିଥାଏ। ତାପରେ ଆମେ ପରୀକ୍ଷାଟେ କରିବା। ସେ ପରୀକ୍ଷାରେ ଅଛି, ଦୁଇଟି ମାଟି କୁଣ୍ଡ ନିଅ, ପ୍ରତ୍ୟେକରେ ଗୋଟିଏ ଗୋଟିଏ ଗଛ ଲଗାଅ। ଗୋଟିଏ କୁଣ୍ଡରେ ପ୍ରତିଦିନ ପାଣି ଦିଅ, ଅନ୍ୟଟିରେ ପାଣି ଦିଅ ନାହିଁ। 2-3 ଦିନ ପରେ ଦେଖିବ ପାଣି ପାଉଥିବା ଗଛଟି ସତେଜ ଅଛି ଓ ବଞ୍ଚିଛି, କିନ୍ତୁ ପାଣି ନ ପାଇଥିବା କୁଣ୍ଡର ଗଛଟି ଝାଉଁଳି ପଡ଼ି ମରିଯାଇଛି। ଏଥିରୁ ଆମେ ଜାଣିଲେ ଯେ ଗଛ ପାଣି ନ ପାଇଲେ ବଞ୍ଚିବ ନାହିଁ। ସେହିପରି ପ୍ରାଣୀମାନେ ମଧ୍ୟ ଜଳ ନ ପାଇଲେ ବଞ୍ଚିପାରିବେ ନାହିଁ। ଏଣୁ ଜଳକୁ ଅନ୍ୟ ନାମ, ଜଳର ଅନ୍ୟ ନାମ ହେଉଛି ଜୀବନ। ବର୍ତ୍ତମାନ ଏବେ ଚାରିଟି ଚିତ୍ର ଦେଖିବା। ସେ ଚିତ୍ରରେ ପ୍ରଥମ ଚିତ୍ରରେ ଅଛି, ବୃକ୍ଷଲତା ଆଦିରୁ ସୂର୍ଯ୍ୟକିରଣ ଦ୍ୱାରା ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ଦ୍ୱିତୀୟ ଚିତ୍ରରେ ଆକାଶରେ ଜଳ ବାଷ୍ପ ହୋଇ ଥଣ୍ଡା ହେଲେ ଜଳ ଆକାରରେ ତଥା ବର୍ଷା ଆକାରରେ ପଡ଼ୁଅଛି। ତୃତୀୟ ଚିତ୍ରରେ ଅଛି, ଭାତହାଣ୍ଡିରେ ଥିବା ପାଣି ଗରମ ହୋଇ ସେଥିରୁ ବାମ୍ଫ ବା ବାଷ୍ପ ବାହାରୁଛି ଓ ଏହି ବାଷ୍ପ ଉପରକୁ ଉଠୁଛି। ଚତୁର୍ଥ ଚିତ୍ରରେ ଅଛି, ସୂର୍ଯ୍ୟ କିରଣ ଦ୍ୱାରା ପୋଖରୀ ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ଏଥିରୁ ଆମେ ଜାଣିଲେ ଯେ ସମୁଦ୍ର, ନଈ, ପୋଖରୀର ଜଳ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ ଓ ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ତ୍ତମାନ ଜାଣିବା ଆମେ ଜଳକୁ ଆମେ କିପରି ବ୍ୟବହାର କରିବା। ପ୍ରଥମ ହେଉଛି, ଜଳ ସବୁ କାମରେ ବ୍ୟବହୃତ ହୁଏ। ଖାଦ୍ୟ ପାନୀୟରେ ଜଳ ବ୍ୟବହାର କରାଯାଏ। ଜଳ ଦ୍ୱାରା ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟ ହୋଇଥାଏ। ନିଜର ନିତ୍ୟକର୍ମ ସାରିବା ପାଇଁ ଜଳକୁ ବ୍ୟବହାର କରାଯାଏ। ଗଛରେ ପାଣି ଦିଆଯାଏ। କୃଷି କାର୍ଯ୍ୟରେ ଜଳ ବ୍ୟବହାର କରାଯାଏ। ଔଷଧପତ୍ରରେ ଜଳ ବ୍ୟବହାର କରାଯାଏ। ଘର ଥଣ୍ଡା ହେବା ପାଇଁ ବ୍ୟବହୃତ ଯନ୍ତ୍ରରେ ମଧ୍ୟ ଜଳ ବ୍ୟବହାର କରାଯାଏ। ସରବତ କଲେ ଜଳ ବ୍ୟବହାର କରାଯାଏ। ଆଇସ୍କ୍ରିମ୍ ତିଆରି ପାଇଁ ଜଳର ଆବଶ୍ୟକତା ପଡ଼ିଥାଏ। ରୋଷେଇ କାର୍ଯ୍ୟରେ ଜଳ ବ୍ୟବହାର କରାଯାଏ। ବିଜୁଳି ଉତ୍ପାଦନ ପାଇଁ ଜଳକୁ ବ୍ୟବହାର କରାଯାଏ। ଲୁଗାପଟା ଆଦି ସଫା କରିବା ପାଇଁ ଜଳ ବ୍ୟବହାର କରାଯାଏ। ଜଳ ହେଉଛି ଆମର ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ବର୍ତ୍ତମାନ ଜାଣିବା ଆମେ ଜଳର ତିନୋଟି ଅବସ୍ଥା। ପ୍ରଥମ ଅବସ୍ଥା ହେଉଛି କଠିନ ଅବସ୍ଥା। ଜଳ ଅତ୍ୟଧିକ ଥଣ୍ଡା ହେଲେ ବରଫ ହୋଇଥାଏ। ଏହା ଜଳର କଠିନ ଅବସ୍ଥା ଅଟେ। ତରଳ ଅବସ୍ଥା ହେଉଛି, ବରଫ ଗରମ ହୋଇ ଥଣ୍ଡା ହେଲେ ତରଳ ତଥା ଜଳ ରୂପେ ଧାରଣ କରେ। ଗ୍ୟାସୀୟ ଅବସ୍ଥା, ଜଳ ନରମ ହୋଇ ବାଷ୍ପ ହୋଇଥାଏ। ଏହା ବାଷ୍ପୀୟ ଅବସ୍ଥା ଅଟେ ବା ଗ୍ୟାସୀୟ ଅବସ୍ଥା ଅଟେ। ଏହାକୁ ଆମେ ଜଳର ତିନୋଟି ଅବସ୍ଥା ବୋଲି ଜାଣିଥାଉ। ବର୍ତ୍ତମାନ ଜାଣିବା ଆମେ ଜଳ ଆମେ କେଉଁଠି ପାଉ। ଜଳ ଆମର ସମୁଦ୍ର, ପୋଖରୀ, ନାଳ, ନଦୀ, କୂଅ ଇତ୍ୟାଦି ଠାରୁ ଆମେ ଜଳ ପାଇଥାଉଁ। ବର୍ତ୍ତମାନ ପାଣିର ଅଭାବ ହେଲେ କି କି ଅସୁବିଧା ହେବ, ଆମେ ଇହାଦେ ଜାନ୍ମା। ପାଣିର ଅଭାବ ହେଲେ ଆମେ ପାଣି ପିଇବା, ରାନ୍ଧିବା, ଗାଧୋଇବା, ଲୁଗା ସଫା କରିବା ଆଦି ଅନେକ କାର୍ଯ୍ୟ କରିବା ପାଇଁ ଆମକୁ ଅସୁବିଧା ହେବ। ସେଥିପାଇଁ ଜଳକୁ ଆମେ ଅପବ୍ୟବହାର କରିବା ନାହିଁ। ବର୍ଷା ଜଳ କିପରି ପୃଥିବୀ ପୃଷ୍ଠରେ ପଡ଼େ, ଆମେ ଜାଣିଲେ ପୂର୍ବରୁ। ସମୁଦ୍ର, ନଈ, ପୋଖରୀ ଜଳ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ ଓ ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ, ବର୍ଷା ଜଳ ପୁଣି ମେଘ ସୃଷ୍ଟି କରେ ଏବଂ ପୁଣି ବର୍ଷା କରେ। ଏପରି ଚକ୍ରକୁ ଆମେ ଜଳଚକ୍ର ମଧ୍ୟ କହିଥାଉଁ।